କ'ଣ ଆପଣ ଜାଣିଛନ୍ତି, ଯଦି ଆପଣ 30 ଦିନ ମାଂସ ନ ଖାଇଲେ ତାହେଲେ କ'ଣ ହେବ? ଯଦି ଜାଣିନାହାନ୍ତି ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟିଏ କମେଣ୍ଟ ନିଶ୍ଚୟ ଦେବା ସହିତ ଗୋଟିଏ ସେୟାର ନିଶ୍ଚୟ କରନ୍ତୁ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଆପଣ ମାସେ ପର୍ଯ୍ୟନ୍ତ ନୋ ଚିକେନ୍ ଚ୍ୟାଲେଞ୍ଜ ଗ୍ରହଣ କରୁଛନ୍ତି ତେବେ କ'ଣ ହେବ ଜାଣନ୍ତୁ, ନଚେତ୍ ପରେ ପଶ୍ଚାତାପ କରିବାକୁ ପଡ଼ିପାରେ। କେତେକ ଶୁଦ୍ଧ ଶାକାହାରୀ ହୋଇଥିବା ବେଳେ କିଛି ଲୋକ ଚିକେନ୍, ମଟନ୍, ମାଛ ଓ ସମୁଦ୍ର ଖାଦ୍ୟ ବିନା ବଞ୍ଚି ରହିପାରନ୍ତି ନାହିଁ। ଏହିପରି ଲୋକମାନେ ପ୍ରତିଦିନ ନନଭେଜ୍ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଗତ କିଛି ବର୍ଷ ମଧ୍ୟରେ ଶାକାହାରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ପ୍ରକୃତରେ କେତେକ ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ଉଦ୍ଭିଦ ଭିତ୍ତିକ ଖାଦ୍ୟ, ଶାକାହାରୀ ଖାଦ୍ୟ କିମ୍ବା ଏକ ଭେଗାନ୍ ଡାଏଟ୍ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ। ଆପଣ କେବେ ଭାବିଛନ୍ତି କି ଯଦି ଆପଣ ଏକ ମାସ ପାଇଁ ନନଭେଜ୍ ନ ଖାଆନ୍ତି ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଶରୀର ଉପରେ କ'ଣ ପ୍ରଭାବ ପଡ଼ିବ? ବାସ୍ତବରେ ଯଦି ଆପଣ ଏକ ମାସ ପାଇଁ ଚିକେନ୍ ଏବଂ ମଟନ୍ ଖାଇବା ବନ୍ଦ କରନ୍ତି ତେବେ ଏହାର ଅନେକ ଲାଭ ହେବ। ଆପଣ ମାଂସଠାରୁ ଅଧିକ ଶାକାହାରୀ ଖାଦ୍ୟରୁ ଅଧିକ ପୋଷକ ତତ୍ତ୍ୱ ପାଇପାରିବେ। ଯଦି ଆପଣ ଏକ ମାସ ପର୍ଯ୍ୟନ୍ତ ମାଂସ ଖାଉନାହାନ୍ତି ତେବେ ଜାଣନ୍ତୁ ଶରୀର ପାଇଁ କ'ଣ ଲାଭ ହେବ। ଯଦି ଆପଣ ନନଭେଜ୍ ଛାଡ଼ି ଉଦ୍ଭିଦ ଭିତ୍ତିକ ଖାଦ୍ୟ ଖାଇବା ଆରମ୍ଭ କରନ୍ତି ତେବେ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭ ଅଛି। ଶାକାହାରୀ ଖାଦ୍ୟରେ ଫାଇବରରେ ଭରପୁର, ଯାହା ସୁସ୍ଥ ହଜମକୁ ପ୍ରୋତ୍ସାହିତ କରି କୋଷ୍ଠକାଠିନ୍ୟକୁ ରୋକିଥାଏ। ଏହି କାରଣରୁ ହଜମ ପ୍ରକ୍ରିୟାରେ ଶୀଘ୍ର କୌଣସି ଅସୁବିଧା ହୁଏ ନାହିଁ। ଯେତେବେଳେ ଆପଣ ଉଦ୍ଭିଦ ଭିତ୍ତିକ ଖାଦ୍ୟ ଖାଆନ୍ତି, ଆପଣଙ୍କ ଶରୀରରେ ଭିଟାମିନ୍, ମିନେରାଲ୍ସ ଏବଂ ଜଟିଳ କାର୍ବୋହାଇଡ୍ରେଟ୍ ଭଳି ଅନେକ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଶରୀରରେ ଶକ୍ତି ସ୍ତର ବଢ଼ାଇଥାଏ। ଯଦି ଆପଣ ମାଂସ ଏବଂ ମାଛରେ ଭରପୁର ଖାଦ୍ୟ ଖାଉଛନ୍ତି, ବିଶେଷତଃ ପ୍ରୋସେସ୍ ମାଂସ, ତେବେ ଏହା ଶରୀରରେ ଅମ୍ଳ ସମସ୍ୟାକୁ ବଢ଼ାଇଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ଏକ ମାସ ପର୍ଯ୍ୟନ୍ତ ଶାକାହାରୀ ଖାଦ୍ୟ ଖାଇବା ବନ୍ଦ କରନ୍ତି ତେବେ ଏହି ସମସ୍ୟାକୁ ବହୁ ପରିମାଣରେ ଦୂର କରାଯାଇପାରିବ, ଯାହା ଅନେକ କ୍ରନିକ୍ ରୋଗ ସହିତ ଜଡ଼ିତ। ଯଦି ଆପଣ ଅଧିକ ମାଂସ ଓ ମାଛ ଖାଆନ୍ତି ତେବେ ସେଥିରେ ଥିବା ଅସ୍ୱାସ୍ଥ୍ୟକର ଚର୍ବି ଶରୀରର ଚର୍ବି ବଢ଼ାଇପାରେ। ଏଥିସହିତ ଉଦ୍ଭିଦ ଭିତ୍ତିକ ଖାଦ୍ୟ ଖାଇବା ଦ୍ୱାରା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ, କାରଣ ସେଗୁଡ଼ିକ କମ୍ କ୍ୟାଲୋରି ହୋଇଥିବା ବେଳେ ପଶୁଜାତ ଦ୍ରବ୍ୟରେ କ୍ୟାଲୋରି ଅଧିକ। ଏଗୁଡ଼ିକ ଖାଇଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ପେଟ ଭର୍ତ୍ତି ହେବା ଭଳି ଅନୁଭବ ହୋଇଥାଏ। ଏହି ଉପାୟରେ ଆପଣ ଅଧିକ କ୍ୟାଲୋରି ଖାଇବାଠାରୁ ଦୂରେଇ ରହିପାରିବେ। ନନଭେଜ୍ ଖାଦ୍ୟରେ ସନ୍ତୁଳିତ ଓ ଟ୍ରାନ୍ସ ଫ୍ୟାଟ୍ରେ ଅଧିକ ଥାଏ, ଯାହା ଉଚ୍ଚ କୋଲେଷ୍ଟ୍ରଲ୍ ସହାୟକ ହୋଇଥାଏ। ଯଦି ଆପଣ ଏହାକୁ ଏକ ମାସ ପର୍ଯ୍ୟନ୍ତ ଖାଆନ୍ତି ନାହିଁ ତେବେ ଆପଣଙ୍କର କୋଲେଷ୍ଟ୍ରଲ୍ ସ୍ତର ବହୁତ କମ୍ ହୋଇପାରେ। ଉଦ୍ଭିଦ ଭିତ୍ତିକ ଖାଦ୍ୟ ଖାଇବା ଦ୍ୱାରା ରକ୍ତ କୋଲେଷ୍ଟ୍ରଲ୍ର ସ୍ତର ଉନ୍ନତ ହୋଇପାରେ ଏବଂ ହୃଦରୋଗ ହେବାର ଆଶଙ୍କା କମିଯାଏ। ତଥାପି ସମସ୍ତ ପ୍ରକାରର ନନଭେଜ୍ ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ଯଦି ଆପଣ ଏହାକୁ କମ୍ ପରିମାଣରେ ଖାଆନ୍ତି, ବିଶେଷ କରି ମାଂସ ଏବଂ ମାଛ। ଅବଶ୍ୟ ଖାଦ୍ୟରେ କମ୍ ପ୍ରୋସେସ୍ ଏବଂ ଲାଲ ମାଂସ ସାମିଲ କରି ଉଦ୍ଭିଦ ଭିତ୍ତିକ ଖାଦ୍ୟକୁ ଖାଦ୍ୟର ଏକ ଅଂଶ କରନ୍ତୁ। ଏହା ସହ ଜଡ଼ିତ ସ୍ୱାସ୍ଥ୍ୟ ବିପଦ ବହୁମାତ୍ରାରେ ହ୍ରାସ ହୋଇପାରେ।